ଆଲବମ କୁଇନ୍ ଦୀପା ସାହୁଙ୍କ ଦେହାନ୍ତ। ଦୀପାଙ୍କ ଟଣାଟଣା ଆଖି ଆଉ ଦେଖିପାରିବେନି ଦର୍ଶକ। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଦୀପା। ସେ ଦୀର୍ଘ 6 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ଗତ କିଛିଦିନ ହେବ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଆଜି ଅପରାହ୍ନରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା ତାଙ୍କର। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତ ଆଜି ସକାଳେ ତାଙ୍କର ହାର୍ଟ ଫେଲିଅର୍ ହେଲା। ତାପରେ ତାଙ୍କ ଆମେ ତାଙ୍କ ଆଇସିୟୁକୁ ଇମିଡ଼ିଏଟଲି ସିଫ୍ଟ କଲୁ। ସିଫ୍ଟ କଲା ପରେ ତାଙ୍କୁ ଆମେ କାର୍ଡ଼ିଓ କମ୍ପ୍ରେସନ୍ ବି ଦେଲୁ, CPR ଦେଇକି ଅଧଘଣ୍ଟା ତାଙ୍କୁ ଟ୍ରାଏ କଲୁ ରିଭାଇଭ୍ କରିବା ପାଇଁ। ବଟ୍ ଯେହେତୁ ସେ ରିଭାଇଭ୍ କରିପାରିଲେନି, ତ 4:02 ଆମେ ତାଙ୍କୁ ମୃତ ଘୋଷଣା କରିଛୁ। ସାଚୁରେସନ୍ କମିଗଲା ଅକ୍ସିଜେନ୍ର, ତାକୁ ଆଇସିୟୁ ସିଫ୍ଟ କରାହେଲା। ତ ଅଧଘଣ୍ଟା 45 ମିନିଟ୍ ହେବ। କ୍ରିଟିକାଲ୍ ତ ଟିକେ ଥିଲା, ରିକଭରି ହେଇପାରିଥାନ୍ତା, ବଟ୍ ଏଇ କରୋନା ପାଇଁ ମୁଁ ତାଙ୍କୁ ମୁମ୍ବାଇ ନେଇପାରିଲିନି, ସେଥିପାଇଁ ଏଠି ସବୁ ପ୍ରୋବ୍ଲେମ୍ ଗୁଡ଼ା କ୍ରିଏଟ୍ ହେଇଗଲା। ଆଉ ସମୟ ଯଦି କରୋନାଟା ନଥାନ୍ତା, ମୁଁ ଯଦି ପୁଣି ତାକୁ ଟାଟା ନେଇକି ପଳେଇ ପାରିଥାନ୍ତି, ବୋଧେ ସେ ସବୁ ଠିକ୍ ହେଇଯାଇଥାନ୍ତା। ଆଉ ଶତାଧିକ ଓଡ଼ିଆ ଆଲବମ୍ରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ଘର କରିପାରିଥିଲେ ଦୀପା। ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିର ବେଶ୍ ପରିଚିତ ଚେହେରା ଥିଲେ ଦୀପା। ତାଙ୍କର ହିଟ୍ ଆଲବମ୍ଗୁଡ଼ିକ ଲିଷ୍ଟରେ ରହିଛି ହାଏ ହାଏ ତ ମଲ୍ଲି ଫୁଲ ଗଜେରା, ତୋର ଲମ୍ବା ବେଣି, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ଭଳି ଶତାଧିକ ଆଲବମ୍। କିଛି ଓଡ଼ିଆ ଫିଲ୍ମ ଓ ସିରିଏଲ୍ରେ ମଧ୍ୟ ସେ କାମ କରିଛନ୍ତି। COVID-19 ବେଳେ ପୁଣି କଳାକାରମାନେ ଏମିତି ଚାଲିଛନ୍ତି ଏବଂ ବଢ଼ିଆ ବଢ଼ିଆ କଳାକାର। ଇଏ କେବଳ ଆଲବମ୍ ହିରୋଇନ୍ ନଥିଲେ, ଆମେ ସମସ୍ତେ କହୁଛେ ଆଲବମ୍ ହିରୋଇନ୍, ସେ ଜଣେ ଭଲ ଅଭିନେତ୍ରୀ ଥିଲେ ଆଉ ସିନେମା ବି କରିଛନ୍ତି, ସେ ବହୁତ ଫିଲ୍ମ କରିଛନ୍ତି, କିନ୍ତୁ ସିରିଏଲ୍ ଯେଉଁ ଆଲବମ୍ର ଷ୍ଟାର୍ ଥିଲେ। ଦୀପା ସାହୁ ହେଉଛନ୍ତି ମୋ ଘରର ଝିଅ, ମାନେ ମମି ତାଙ୍କୁ ଝିଅ କରିଥିଲେ, ମୋ ବଡ଼ ଭଉଣୀ। ଆଉ ଆଜି ମୁଁ ମୋ ବଡ଼ ଭଉଣୀକୁ ହରେଇଛି। ବହୁତ ଦିନ ହବ ସଂଘର୍ଷ କରିଆସିଲାଣି, 2018 ସେ ଭଗବାନ ଆଜି ତାଙ୍କୁ ଆମଠୁ ନେଇଯାଇଛନ୍ତି। 2020 ଭଗବାନଙ୍କୁ ଯଦି ପ୍ରାର୍ଥନା କରି ଭଗବାନ ନେଇଯାଆନ୍ତୁ, ଏମିତି ନହେଲେ ବଲିଉଡ଼ରେ ହଉ ହଲିଉଡ଼ରେ ହଉ କଣ୍ଟିନ୍ୟୁ ଆମେ ସବୁ ସମସ୍ତଙ୍କୁ ହରେଇ ଚାଲିଛୁ। ବଡ଼ ବଡ଼ କଳାକାର 2 ଜଣଙ୍କୁ ଏବେ ହରେଇଛୁ ସେଥିପାଇଁ। ଆଉ ମୋ ପାଖରେ କିଛି ମାନେ ଇଏ ନାହିଁ, ଖାଲି ଭଗବାନଙ୍କୁ ପ୍ରେ କରୁଛି ଆମକୁ ଶକ୍ତି ଦିଅନ୍ତୁ। ଆଉ ସବୁବେଳେ ଖୁସି ରହୁଥିବା ଦୀପା ସମସ୍ତଙ୍କୁ କନ୍ଦେଇ ଚାଲିଯାଇଛନ୍ତି। ଗତ କିଛିଦିନ ପୂର୍ବରୁ ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କୁ ହରାଇ ପୁରା ଓଲିଉଡ଼ ଶୋକରେ ବୁଡ଼ିଥିବା ବେଳେ ଏବେ ଆଲବମ୍ କୁଇନ୍ ଦୀପା ସାହୁଙ୍କ ଦେହାନ୍ତ ପୁରା ଇଣ୍ଡଷ୍ଟ୍ରିକୁ ଦୋହଲାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ କମ୍।